ଧର୍ମକୃତ ସ୍ଥାପିତମ୍ ଲଜ୍ଜା ନାହିଁ ମୁଖେ ଆରେ ପାପକାରୀ ନରା ଧନ ପଶୁ କାହା ସାହସରେ ଆସି ନିଜେ କରି ଅତ୍ୟାଚାର ପୁଣି ଖୋଜି ହୋଇଲା ଲୋକକୁ ଦଣ୍ଡ ତୋହର ଜାଣିବୁ ଜାଣିବୁ ହେବ ନିଶ୍ଚିକାରର କବଳିତ ସମନ୍ତ ସହିତ ସର୍ବେ ହୋଇ ମୋର ରାସ ରାବଣ ବୋଲେ ଆରେ ଶୁଣନ୍ତୁ ତୁ ତୁହି ଧର୍ମ ନାଶ ହେବା ତୁ କିଛି ନ କହି ଦୂତର ବଦ୍ଧ ନ ହୋଇ ରାଜାର ଉଚିତ ନହିଲେ ତୁ କଟୁକ୍ତି କହନ୍ତୁ ଏମନ୍ତ ପ୍ରୋଚନ ହୁଏ ଯେବେ ଦୂତର ବଚନ କୃପା କହନ୍ତାଙ୍କୁ ନମାରି ଜୀବନ ରାବଣ ବୋଲାଇରେ ବାଣର ଅଧମ କେତେ କରି କହୁଅଛୁ ଶ୍ରୀରାମଙ୍କ ଟାଣ କେବଳ ସାମାନ୍ୟ ତାଳ ଗଛ ଘଣ୍ଟା ଆଣି ପୁରୁଣା ଧୂଣ ଗୋଟାଏ ଭାଙ୍ଗି ଅଛି ପୁରୀ ଏହି ବୀରପଣ ଗୋଟା ମୁଖାଣିଛୁ କେତେ ଦେଖ ମୋହର ଅଦ୍ଭୁତ ଗୁଣ ଅଛି ଯେତେ ଗହରେ ଉଡାଇ ଧୂମକେତୁ ପରି ଧ୍ୱଜା ଅଙ୍ଗୁଳ ପରି ତୋଳିଛି ଶଙ୍କର ଗିରିଜା ଗିରି ସହିତ ସେଥିରେ ଯେତେ ଜୀବ ଜନ୍ତୁ ଫୁଲିଅସ୍ତଙ୍କ ନାତି ନାମ ବୀରପଣ କେତୁ ପାଷାଣ୍ଡ ତୁର୍ମତି ପାପ ଚରଣରା ଧମ ତ୍ରିପୁର ବିଜୟୀ ବୋଲି କରୁଅଛୁ ମାନେ ଗର୍ବ କେଉଁଠାରେ ବିଜୟ କରିଅଛୁ କହିବୁ ସତ୍ୟ କଥା